ଜମୁଛି ମା ବ୍ରାହ୍ମଣ ଦେବୀ ଯାତ୍ରା, ରେକର୍ଡ କଲା ଶ୍ରଦ୍ଧାଳୁଙ୍କ ସଂଖ୍ୟା। ବେଲଗୁଣ୍ଠାରେ ପ୍ରସିଦ୍ଧ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବ ଗତ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ବେଳେ ବାଣ ପଟୁଆର ଓ ଗତ 8 ତାରିଖରୁ ମା ସିଂହବାହିନୀ ରୂପରେ ନଗର ପରିକ୍ରମା କରି ସହରବାସୀଙ୍କୁ ଦର୍ଶନ ଦେଉଛନ୍ତି। ଏହି ଅବସରରେ ରବିବାର ଦିନ ବେଲଗୁଣ୍ଠା ପରିବା ବଜାର ସଂଘ ତରଫରୁ ମହାମାୟୀଙ୍କ ନଗର ପରିକ୍ରମା ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମା ସନ୍ଧ୍ୟା ସମୟରେ ନଗର ପରିକ୍ରମା ନିମନ୍ତେ ଆଗମନ କରିବା ପରେ ବଡ଼ଦାଣ୍ଡରେ ପରମ୍ପରା ଅନୁଯାୟୀ ଆତସବାଜିର କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ରକମର ଆତସବାଜି ଦୀର୍ଘ ଅଢ଼େଇ ଘଣ୍ଟା ଧରି ପ୍ରଦର୍ଶନ ଫଳରେ ବେଲଗୁଣ୍ଠା ଆକାଶରେ ଦୀପାବଳିର ଭ୍ରମ ସୃଷ୍ଟି କରିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇ ଆତସବାଜି ଉପଭୋଗ କରୁଥିବା ବେଳେ ଯାତ୍ରା ମହୋତ୍ସବ ପରିଚାଳନା କମିଟି ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ବାରମ୍ବାର ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବେଲଗୁଣ୍ଠା ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଆତସବାଜି ପ୍ରଦର୍ଶନ ପାଇଁ ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀ ଯାତ୍ରା ପ୍ରସିଦ୍ଧି ଲାଭ କରି ଆଗାମୀ ଦିନରେ ଆହୁରି ବିଭିନ୍ନ ବ୍ୟକ୍ତି ବିଶେଷ ଓ ସାହି ତରଫରୁ ମାଙ୍କ ନଗର ପରିକ୍ରମା ଚିତ୍ତାକର୍ଷକ ହେବ ବୋଲି ଜଣାପଡ଼ିଛି। ଆସନ୍ତା ଦିନରେ କ୍ଲବ 99, ବାଲେଡି ସାହି, ଧୋବା ସାହି, ପଣ୍ଡା ସାହି ସମେତ ବ୍ୟକ୍ତିଗତ ଭାବେ ବ୍ୟବସାୟୀ ଖଦାଳ ପଲେଇ, ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର ଓ ବିଶ୍ୱନାଥଙ୍କ ତରଫରୁ ମାଙ୍କ ନଗର ପରିକ୍ରମା ଆଡମ୍ବର ସହକାରେ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ବେଲଗୁଣ୍ଠାରୁ ନାରାୟଣ ପଣ୍ଡା, ଓଡ଼ିଶା ଓଡ଼ିଆ ନ୍ୟୁଜ୍।